ନମସ୍କାର, ଜୟ ହିନ୍ଦ। ଆଜି ଦେଖିବା ରାଣୀପଥର ପୂର୍ତ୍ତ ବିଭାଗ ବଙ୍ଗଳା, ପିଡବ୍ଲ୍ୟୁଡି ବଙ୍ଗଳା, ଯାହାକି ଦୀର୍ଘ 200 ବର୍ଷ ପୂର୍ବେ ତିଆରି କରାଯାଇଥିଲା ବ୍ରିଟିଶମାନଙ୍କ ସମୟରେ। ବର୍ତ୍ତମାନ ସେ ବଙ୍ଗଳାର ଅବସ୍ଥା ବହୁତ ଖରାପ। ତ ଆସନ୍ତୁ ଦେଖିବା ବଙ୍ଗଳାର ଅବସ୍ଥା। ତ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା ଆସିଲୁ। ଆଜିକୁ 15-20 ବର୍ଷ ତଳେ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ସେ ସମୟରେ ପାଚେରୀ ତିଆରି ହେଇଥିଲା। କିନ୍ତୁ ଚାରିପଟେ ସମ୍ପୂର୍ଣ୍ଣ ଚାରିପଟେ ତିଆରି ହୋଇନଥିଲା। ଆଉ ଯାହା କହିବାକୁ ଶୁଣାଯାଏ, ଯାହା ଆମର ପୂର୍ବପୁରୁଷମାନେ କହନ୍ତି, ଆମ ଜେଜେବାପା ମାନେ କହିଥିଲେ, ବଙ୍ଗଳାଟି ବ୍ରିଟିଶ ସମୟରେ ତିଆରି କରାଯାଇଥିଲା। ପାଖାପାଖି 150ରୁ 200 ବର୍ଷ ହୋଇଯିବ ଏ ବଙ୍ଗଳା ତିଆରି କରାଯାଇଥିଲା। ପରବର୍ତ୍ତୀ ସମୟରେ ବଙ୍ଗଳାକୁ ପୂର୍ତ୍ତ ବିଭାଗକୁ, ପିଡବ୍ଲ୍ୟୁଡିକୁ ଦିଆଯାଇଥିଲା କି ବର୍ତ୍ତମାନ ଏହା କାହା ଅଧୀନରେ ଅଛି, ଏନ୍ଏଚ୍ ଅଧୀନରେ ଅଛି ନା ପିଡବ୍ଲ୍ୟୁଡି ଅଧୀନରେ ଅଛି, ଏ କଥା ଆମେ ଜାଣିନୁ। କିନ୍ତୁ ବଙ୍ଗଳା ବହୁତ ଖରାପ ଅବସ୍ଥାରେ ଅଛି। ତ ଚାରିପଟେ ଟିକେ ଦେଖାଇ ଦିଅ। ଆମ୍ବ ଗଛ ଗୁଡ଼ିକ ଅଛି ମଧ୍ୟ, ବର ପିପଳ ଗଛ ଅଛି, ବର ଗଛ ମଧ୍ୟ ଅଛି। କିନ୍ତୁ ଆମ୍ବ ଗଛ ଗୁଡ଼ିକ ମଧ୍ୟ ନଷ୍ଟ ହେବାରେ ଲାଗିଛି। ଆଉ ଏ ପାଚେରୀର ଅବସ୍ଥା ତ ଆପଣମାନେ ଦେଖିଲେ। ତ ଯିବା ବଙ୍ଗଳା ଦେଖିବା, ବଙ୍ଗଳା। ତ ଆସ। ତ ଇଏ ହେଉଛି ବଙ୍ଗଳାର ଦୃଶ୍ୟ। ଦେଖ, ସବୁ ପିଲାମାନେ ଆସିକି କାନ୍ଥରେ ସବୁ କ'ଣ କ'ଣ ଲେଖିଛନ୍ତି। ଭିତରେ ତ ଅନ୍ଧାର ହେଇଛି, ଭିତରେ ତ କିଛି ଦେଖାଯିବନି। ତଥାପି ମୁଁ ଚେଷ୍ଟା କରିବି କିଛି ଦେଖାଇବା ପାଇଁ। ତ ଏଠି ଏଇଟା ବଙ୍ଗଳାର ଭିତର ଅଂଶ। ଏଇଟା ମଧ୍ୟ ବହୁତ ପରିତ୍ୟକ୍ତ ଅବସ୍ଥାରେ ଅଛି, ଖରାପ ଅବସ୍ଥାରେ ମଧ୍ୟ ଅଛି। ସେପଟେ ଗୋଟିଏ ଘର, ଏପଟେ ମଧ୍ୟ ଗୋଟିଏ ଘର। ଏ ଘରର ଅବସ୍ଥା ମଧ୍ୟ ବହୁତ ଖରାପ। ତ ଚାରିପଟେ ଦେଖିପାରୁଥିବେ, ବୁଢ଼ିଆଣୀ ଜାଲ ଗୁଡ଼ିକ ମଧ୍ୟ ବହୁତ ଅଛି। ଆଉ ଏଠି ଭୋଜି ହେଲେ ଏଠି ରୋଷେଇ ମଧ୍ୟ ହୁଏ। ଏଠି ରୋଷେଇବାସ ମଧ୍ୟ କରିକି ଖାଆନ୍ତି। ଏବେ ଚାରିପଟେ ଟିକେ ବୁଲିବା, ବଙ୍ଗଳାର ଚତୁଃପାର୍ଶ୍ୱ ଟିକେ ଦେଖିବା। ପାଖେ ବୁଲିବା, ଗଛ ଗୁଡ଼ାକ ଅଛି। ତ ଦେଖନ୍ତୁ, ବଙ୍ଗଳାର ଅବସ୍ଥା ଯାହା ତ ଦେଖିଲେ ଦେଖିଲେ। ଏ ଚାରିପାର୍ଶ୍ୱରେ ଗଛ ପତ୍ର ଅଛି। ଏ ଯେଉଁ ଗଛ ଗୁଡ଼ିକ ମଧ୍ୟ ଅଛି, ଏ ଗଛ ଗୁଡ଼ିକ ମଧ୍ୟ ନଷ୍ଟ ହେବାରେ ଲାଗିଲାଣି। ତ ବର୍ତ୍ତମାନ ଆମ୍ବ ତ ଆସିଛି, ଛୋଟ ଛୋଟ ହେଇଛି। ଏବେ ବଳ ଆସିଛି, ଆମ୍ବ ହେଇଛି, ଛୋଟ ଛୋଟ ହେଇଛି। ତ ଦେଖନ୍ତୁ, ଏ ବଙ୍ଗଳା ପ୍ରତି କେହି ଦାୟିତ୍ୱବାନ ନୁହନ୍ତି ବା ଏ ବଙ୍ଗଳା ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେବାରେ ଲାଗିଛି। ଏ ଆଜବେଷ୍ଟ ଗୁଡ଼ିକ ସବୁ ଭାଙ୍ଗିଗଲାଣି। ଏଠି ଆମ୍ବ ଗଛ ଭାଙ୍ଗି ଯାଇଛି, ପବନରେ ଆମ୍ବ ଗଛ ଭାଙ୍ଗି ଯାଇଛି। ତ କିଏ ଭାଇମାନେ କାଠ କରିବା ପାଇଁ କାଟି ପକାଇଛନ୍ତି, ଠିକ୍ କରିଛନ୍ତି, ଭଲ କଥା। ଏଠି ଦେଖନ୍ତୁ, ସିଟ୍ ଗୁଡ଼ିଏ ଭାଙ୍ଗିକି ପଡ଼ିଛି। ଏଠି ହୁକା ଅଛି। ହୁଙ୍କା ହେଇଯାଉଛି ଉଇ ମାଟି। ଏଇ ଘରଟା ତାଙ୍କର ଶୌଚାଳୟ ଥିଲା। ଏଇ ଘରଟା ଶୌଚାଳୟ ବା ଲାଟ୍ରିନ୍ ଥିଲା, ଯେଉଁଠି କୁହାଯାଏ ବ୍ରିଟିଶ ମାନେ ଯେଉଁ ସମୟରେ ଆସୁଥିଲେ, ସେ ସମୟରେ ଏଠି ରହୁଥିଲେ ଏବଂ ତାଙ୍କ ପାଇଁ ଏଠି ଶୌଚାଳୟର ବ୍ୟବସ୍ଥା ଥିଲା। ତ ଏପଟେ ଦୃଶ୍ୟ ମଧ୍ୟ ଦେଖନ୍ତୁ। ସେ ଘର ଗୁଡ଼ିକ ମଧ୍ୟ ସେଠି ରୋଷେଇ କରାହେଉଥିଲା, ସେ ଘର ଗୁଡ଼ିକ ମଧ୍ୟ ଭାଙ୍ଗିଛି। ଏଇଟା ହେଉଛି ପଛପଟର ଦୃଶ୍ୟ। ମେସିନ୍। ଚା, ବୁଲି ବୁଲି ଚା ଫଟାଫଟ। ଗାଈ ଗୋରୁ, ଗାଈ ଗୋରୁ। ତ ଏଠି ସବୁ ଗାଈ ଗୋରୁ ରହିକି ଯାହା ଅବସ୍ଥା କରିଛନ୍ତି, କହିଲେ ନ ସରେ। ବାଥରୁମ୍। ଭଙ୍ଗା ପାଚେରୀ ଗୁଡ଼ାକ। ଏଇଟା ଏପଟେ ମଧ୍ୟ ଗୋଟେ ଶୌଚାଳୟ ଥିଲା, ଏଠି ଗାଧୋଉଥିଲେ ମଧ୍ୟ। ତ ବ୍ରିଟିଶ ମାନେ ଯେଉଁ ଆସିଥିଲେ। ଧର। ଆଚ୍ଛା ଭାଇ, ଏଠି ଗୋଟେ କୂଅଟେ ଥିଲା ପରା? ହଁ। କୋଉଠି ଅଛି କୂଅଟା? ଏଠି, ଏଠି। କୋଉଠି? ଏଠି। ଚାଲ, ଅଳିଆ ମଳିଆ ହେଇଯାଇଛି। ଦେଖେଇ ପାରିବ? ହଁ। ଚାଲ। ଶୁଖି ହେଇଯାଇଛି ପୁରା, ଗଛ ଛୋଟ ହେଇଛି। ହେଇକି ପୁରା ବଗଳା ହେଇଯାଇଛି। ଆଚ୍ଛା, ଏଇଟା ହେଉଛି କୂଅଟା? ହଁ। ଏଇଟା କେତେ ବର୍ଷ ହେଲା ଚାଲୁନି? ଏ ହେଲାନ, ସେ ବଙ୍ଗଳା ଯେତିକି ଠାରୁ ବନ୍ଦ ହେଲାନ, ସେତିକି ଠାରୁ ବନ୍ଦ ହେଇକି ରହିଛି ଆଉ। ଏଇଟା ହେଉଛି କୂଅ ନେଇକି? ହଁ। ଏଠୁ ପାଣି ଖାଉଥିଲେ? ହଁ, ପାଣି ଖାଉଥିଲେ। ଆଚ୍ଛା, ଏଠୁ ପାଣି ଖାଉଥିଲେ, ଏଇଟା ବନ୍ଦ ହେଇଗଲାଣି ପାଖାପାଖି କେତେ ବର୍ଷ ହବ? 30-40 ବର୍ଷ। 30-40 ବର୍ଷ ହବ। ହଁ। ତ ଏଠୁ ପାଣି ଖାଇକି ସମସ୍ତେ ବଞ୍ଚୁଥିଲେ ଆଗ? ବଞ୍ଚୁଥିଲେ। ଯେତେବେଳେ ନଳକୂଅ ନଥିଲା ନେଇକି? ନଥିଲା। ଆଚ୍ଛା, ଠିକ୍ ଅଛି। ହଉ, ତ ଏଇଟା ସଜେଇ ଦେଲେ ଭଲ ହବ। ସଜେଇ ଦେଲେ ଭଲ ହବ ଖାଇବାକୁ। ଆଚ୍ଛା, ହଉ ହଉ, ଠିକ୍ ଅଛି। ହଉ, ଚାଲ। ଏଇ ଯେଉଁ ବଙ୍ଗଳାଟି ଅଛି, ପୂର୍ତ୍ତ ବିଭାଗ ବଙ୍ଗଳା, ଏଇଟା ବର୍ତ୍ତମାନ କାହା ଅଧୀନରେ ଅଛି ସେ କଥା ତ ଆମେ ବି ଜାଣିନୁ ନା। ଏନ୍ଏଚ୍ ଅଧୀନରେ ଅଛି ନା ପିଡବ୍ଲ୍ୟୁଡି ଅଧୀନରେ ଅଛି। କିନ୍ତୁ ତ ଯଦି ଆପଣମାନେ କେବେ ବୁଲିବାକୁ ଆସୁଛନ୍ତି, ବୁଲିବା ମାନେ ଏଠି କିଛି ନାହିଁ, ଭଲ ପରିବେଶ କିଛି ନାହିଁ, କିନ୍ତୁ ଏଠି ଗୋଟେ ଖୁସି ଲାଗୁଛି ଯେ ଏଇଟା ପାଖାପାଖି 150ରୁ 200 ବର୍ଷ ତଳର ବଙ୍ଗଳାଟି। ଦେଖିବା ପାଇଁ ବହୁତ ପୁରୁଣା ଘର ଏଇଟା, ଯାହାକୁ କୁହାଯାଏ ପୁରୁଣା ଘର। ବର୍ତ୍ତମାନ ତ ଛାତରେ ଘର ହେଉଛି, କିନ୍ତୁ ଏହାର ରକ୍ଷଣାବେକ୍ଷଣ ନିହାତି ଭାବରେ କରିବା ଦରକାର। ତ ଆମର ସାନ ଭାଇ ଜଣେ ସାଇକେଲ ଚଲେଇକି ଯାଉଛନ୍ତି। ସାନ ଭାଇ ଉପରେ ଟିକେ ଫୋକସ୍ କର। ତ ଦେଖ, ଆମ ସାନ ଭାଇ ଜଣେ ସାଇକେଲ ଚଲେଇକି ପଳେଇଲେ, ଏଠି ଦେଖିଲେ ନାହିଁ କ୍ୟାମେରାରେ। ଆଚ୍ଛା, ଏପଟେ ବୁଲେଇ ଦିଅ। ତ ଏଠି ଗୋଟେ ଲିଚୁ ଗଛ ଅଛି, ଲିଚୁ ଗଛ ମଧ୍ୟ ଅଛି। ତ ମୁଁ ଚାହୁଁଛି ଯେ ସରକାର, ମୁଁ ଚାହୁଁଛି ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ବା ଏହା ଯାହା ବି ଅତୀତର ଘଟଣା ଗୁଡ଼ିକ ଏଠି ଘଟିଛି, ସେଇଟା ବହୁତ ରୋମାଞ୍ଚକର କାହାଣୀ ମଧ୍ୟ ଅଛି। ଏଠି କେହି ଭୂତ ବିଷୟରେ କହୁଛନ୍ତି ତ କେହି ବହୁତ ବହୁତ କାହାଣୀ ମଧ୍ୟ କହୁଛନ୍ତି। ତ ଏହାର ରକ୍ଷଣାବେକ୍ଷଣ କରାଯାଉ, ଏହାକୁ ସୁରକ୍ଷିତ କରାଯାଉ। ତ ମୁଁ ଏତିକି ମାତ୍ର ଗୁହାରି କରିବି। ଅନ୍ୟ ଏକ ଭିଡ଼ିଓ ଉପରେ ତ ସେ ପର୍ଯ୍ୟନ୍ତ ରହିଲି। ଜୟ ହିନ୍ଦ।